Hey guys, welcome back to my YouTube channel. আশা করছি প্রভু শ্রী জগন্নাথঙ্କ আশীর্বাদରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରବଳ ଗରମ ହୋଇଛି ଆଜି, ଖରା ବି ସେମିତିକା ଅଛି, ପୁରା ଟାଣ ଖରା। ତ ଆସନ୍ତୁ ଦେଖିବା ଏବେ ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ମା ଏଠି ତା'ର ରୋଷେଇ ଚଲେଇଛି। ଆଜି ଆମର ମଟନ୍ ଆସିଛି, ଆଜି ମା ହାତ ରନ୍ଧା ମଟନ୍ ଖାଇବୁ ଆମେ। ରାନ୍ଧି ଆସେ ନା, ମୋ ମା କହୁଛି ମୋତେ ରାନ୍ଧି ଆସେ ନା, ଭଲ ଟେଷ୍ଟି କରେ ମୋ ମା। ଏବେ ଆଳୁ ଭାଜୁଛି, ଏଇଠି କଥା ହଉ, ଚାଲ ଦେଖିବା ଆମ ଝିଅ ହରିଆ ସମସ୍ତେ କ'ଣ କରୁଛନ୍ତି। ଏଠି ସବୁ ଆମ ଝିଅର ଖେଳନା ଥୁଆ ହେଇଛି, ଖେଳୁଛି ସିଏ। ଏଇ ଏଠି ତା ରୋଷେଇ ଘର, ଆମ ଝିଅର ରୋଷେଇ ଘର। ଗରମ ହେଉଛି ବୋଲି ମାଟି ଘରେ ନାଇଁ କି ଆଉ, ଏ ତାଙ୍କ ବାନ୍ଧବୀ ବସିକି ଦୁଃଖ ସୁଖ ହେଉଛି, ଖେଳୁନା ଏବେ ଯାଇକି ବାହାରେ ଖେଳନା ଥୁଆ ହେଇଛି। ଯାଉଛି ଗରମ ହେଲେ ପଳେଇ ଆଉଛି ମାଟି ଘର ଆଡ଼େ ଆଉ ନା, ଚାଲା କି ଏଇ ଗଲେ ଦିଅ ଯାଇ ଖେଳିବାକୁ। ଠିକ କେତେବେଳେ ଆସିସାରିଲାଣି, ଗରମ ପ୍ରବଳ ତତେ ନା, ତା ଦେହ କ'ଣ ହେଇଯାଉଛି ଗରମରେ। ଖେଳ ଏଇଟା ସବୁ କାନ୍ଥ ଦିଆହେଉଛି ଷ୍ଟଲରେ, ଓ ଶୁକା ହେଉଛି ତାଙ୍କ ଲୁଗାପଟା, ଖାଲି ସେ ଏଇଆକୁ ପିନ୍ଧୁଛନ୍ତି। ଆମ ଝିଅର ଖେଳ ଜାଗା ଏଇଟା, ଦେଖିବା ତମ ଠାକୁର ଦେଖିବା, ହେ ତାଙ୍କ ଠାକୁର, ସମସ୍ତେ ଆସିବେ ଏଇଠି ଭୋଗ ନେଇକି ପୂଜା କରିବେ, ଏ ତାଙ୍କ ଠେକି ବସି କାଲି ପଣା ସଂକ୍ରାନ୍ତିରେ। ହସ ଚୁଇଁ ଖାଲି ହସୁଛି, ଦାନ୍ତ ନାହିଁ ଗୋଟେ, କଥା ଏଗୁଡ଼ାକ ଆଉ ଏତିକି ଫୁଲ ବି କେଉଁଠୁ ଚୋରି କରିକି ଆଣିଛନ୍ତି ଚୋରଣୀ ଦଳ। ସତରେ ପ୍ରବଳ ଗରମ ହେଉଛି, ଖରା ବି ବହୁତ ଜୋରସେ ହେଉଛି, ଆଉ ମାଟି ଘରକୁ ଆସିଲେ ତ ନିଦ ମାରୁଛି ଖାଲି। ଆଉ ଚାଲନ୍ ଦେଖିବା ମା ଏବେ କ'ଣ କରୁଛି, କାରଣ ମୁଁ ଅନେଇକି ବସିଛି, ମା କେମିତି ମଟନ୍ କଷିବ, ମୁଁ ଟିକେ ମଟନ୍ କଷା ଖାଇବି, ତା'ପରେ ଶୋଇବି, ତା'ପରେ ଉଠିଲେ ତ ଭାତ ସାଙ୍ଗରେ ଖାଇବି ତ ନିହାତି, ମୋତେ ଟିକେ ତରକାରୀ ଅପେକ୍ଷା ମଟନ୍ କଷା ଭଲ ଲାଗେ ଖାଇବାକୁ। ତ ଚାଲନ୍ ଦେଖିବା ମା ଏବେ କ'ଣ କଲାଣି, କେତେ ବାଟ ଗଲାଣି। ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବୁଢ଼ି ବୁଢ଼ି କେଉଁଥିରେ ପଶୁଛି ଦେଖନ୍ତୁ, ସେଟା ଚେପା ହେଇଗଲେ ମା ଖାଇଦେବ କଞ୍ଚା, କ'ଣ କହୁଛି ତାକୁ ପୁରିଲାଣି ତା ଭିତରେ। ହସ ହଉ ତା ଏମିତି କରିନି, ଚାଲିଛି ଭଜା ଆଳୁ। ଏବେ ମାର କଷା ଚାଲିଛି, ଏବେ ମସଲା ଟିକେ କଷି ହେଇଯାଇଛି, ମା ମଟନ୍ ପକେଇ ଦେଇଛି। ଝାଳରେ ମା ବୁଡ଼ି ଗଲାଣି, ମୁଁ ଏଠି ଟାଟିଆ ଧରିକି ବସିଛି, କଷା ହବ, ମା ଏଥିରେ ମୋତେ ଟିକେ ଦବ, ମୁଁ ନେଇକି ଯିବି। ମୁଁ ହେଲି ଆଜି ବିଲେଇ, ଏବେ ଟିକେ ନାକୁ ଦେଇଛି ଚାଖିବା ପାଇଁ କୁକୁର ଭଳିଆ, ଛୋଟ ଛୋଟ ବାଛିକି ଦଉଛି ଆଉ ବାସ। ମୁଁ ଏବେ ଟିକେ କଷା ପାଇଗଲି, ମୁଁ ଯାଉଛି ଖାଇବି। ବିଲେଇ ଆଗେ ଇଏ ଆଗେ ନେଇକି ଆଇଛି ଇଆଡ଼େ, ବାସ ଏବେ ଦେଖନ୍ତୁ କେତେ ଆଣିଛି, କେତେ ନେଇକି ଆଇଛି, ମୁଁ ମାନେ ମୁଁ ସୁନା ପିଲା, ମୁଁ ଖାଲି ଟିକେ ଚାଖିବାକୁ ଆଣିଛି, ଖାଏ କୁକୁର ଖାଇବା। ଆମ ଘରେ ଏତେ ବଡ ବିଲେଇଟା ଅଛି ବୋଲି ମୁଁ ଜାଣିନଥିଲି,
କେବେ ଖାଇ ଫିନିସ୍ ମୋର ଏବେ ସରିଗଲା ଖାଇବା କିନ୍ତୁ ବିଲେଇ ତାଙ୍କର ତାଙ୍କ ଖାଇବା ଜାରି ରଖିଛନ୍ତି ଲାଷ୍ଟ ଟିକେ କଷା ଏବେ ଚାଖିଦେଲି ବାସ ଆଉ ଟିକେ ପରେ ମା ତରକାରୀ କରିସାରିଲା ପରେ ମୋତେ ଡାକିବ ଖାଇବା ମୁଁ ତା ଭିତରେ ଟିକେ ରେଷ୍ଟ ନେଇଯାଏ ତାପରେ ରେଷ୍ଟ ନେଇକି ଉଠିଲେ ଆପଣଙ୍କ ସହିତ ପୁଣି କଥା ହେବି ଏଠି ମାଆ ବାଡ଼ି ଦେଇଛି ମୋର କଷା ତରକାରୀ ଭାତ ମୁଁ ଏବେ ଖାଇବି ଆମ ବିଲେଇ ବି ବସିଛି ଖାଇବ ଖାଉନୁ ମୋ ମା ବି ତା ରେଡ଼ି ବସି ଖାଉଛି ଖାଉଛି ଟିଭି ଦେଖୁଛି ଖାଇସାରିଲିଣି ଇଏ ବିଲେଇ ଖାଉଛି ବସିକି ଚୋରଣୀ ଖାଉଛି ମୋ ମା ବି ତାର ଖାଉଛି ମୋ ମାଆର ବି ଖାଇବା ସରିନି ମୁଁ ଏବେ ଖାଇକି ଆସିସାରିଲିଣି ବହୁତ ହେଭି ଖାଇଦେଇଛି ତ ମୁଁ ଏବେ ଟିକେ ଶୋଇବି ନ ଶୋଇଲେ ଖାଇକି ଖରାବେଳେ ଦେହ ଖରାପ ହେଇଯିବ ମୁଁ ପୁଣି ହେଭି ଖାଇବା ବି ଖାଇଛି ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ତ ଟେକ୍ କେୟାର୍ ଆଣ୍ଡ ବାଏ ବାଏ